मौसी नमस्कार नमस्कार कौन करछन ती इमती कोन कसा कुछ करछन ती बाइगन लगे छन 20 दिन हे गेला ने अच्छा आ घास हे जाई छी आ कुडा कुसा करछु अच्छा ए सार फार टिके दबा बोल के बरसा गेला ने याले बिलो चास काम पहुंची आछला बरसा दिन हे गेला आ से जगरो कुडा कुसा करछु आ तले बाइगन कुडा कुसा करछन आ प्रथम रे आपन के परिचय टिके दियो वन्ना नालवती नायक आ काली गाय भालपाड़ी साई आ जिला होची केंजर आ ब्लॉक होची पटना आ पोस्ट ऑफिस डुमरिया तो आपण जो कहिले आज बाइगन रो कोडा कसा करू जों से केते दिन हेलानी आपण इटा को लगैथिले 20 दिन हेलानी नगा हिची अच्छा आ ताको भर के सफा कर करी आ कोडा कसा कर करी सारा टिके दवा कर करी आशा करछु आ अच्छा ଏବେ ଯୋଉ କୁଡ଼ା ଖୋସା କରିବେ କହୁଛନ୍ତି କି ୟାଦ୍ୱାରା ଯୋଉ କୁଡ଼ା ଖୋସା କରିବେ ତାହେଲେ ଲାଭ କ'ଣ ହବ ଆପଣଙ୍କର ଲାଭ ଆଜ୍ଞା ଆମେ ତାକୁ ଘାସ ହେଇଯାଉଛି ତାକୁ ବାଛି ବୁଛା କରି ଆଉ ଇଏ ହୃଷ୍ଟ ପୃଷ୍ଟ ହବ ଗଛ ଓଷାସିଆ ହବ ଗଛ ମୂଳଟାକୁ ଆଉ ବାଛିକି ସଫା କରିଦେଲେ ଆପଣ କହୁଛନ୍ତି ଘାସ ଗୋଟେ ହେଲା ଦମନ ହେଇଯିବ ଆଜ୍ଞା ଆଜ୍ଞା ଆଉ ଆଉ ସେଇ ସାର ଫାର ଟିକେ ଦେଇତେ ହେବ ତା ଗଛଟା ଯେମିତି ଇଏ ଟିକେ ହେବ ଫଳ ଗଛ ଯେମିତି ହୃଷ୍ଟ ପୃଷ୍ଟ ହବ ଆଚ୍ଛା ତାହେଲେ ଆପଣ କହିଲେ ଗୋଟେ ଯେ ମାନେ ଗୋଟେ ଘାସ ଦମନ ହେଇଯାଉଛି ଦ୍ୱିତୀୟ କଥା ଖୁସେଇ ଦେଲେ ଆପଣଙ୍କର ଗଛଟା ଟିକେ ଗଛ ମୂଳଟା ହାଲକା ହବ ନାଇକି ଆଉ ଆଉ ସାର ଟିକେ ଦେଇଦେଲେ ସେଟା ଖାଦ୍ୟ ଟିକେ ପାଇବ ଖାଦ୍ୟ ଟିକେ ପାଇବ ସେଟା ହୃଷ୍ଟ ପୃଷ୍ଟ ହବ ଆଉ ଠିକ୍ ଅଛି ଆଚ୍ଛା କେମିତି ଆପଣ କରୁଛନ୍ତି ମାନେ କେମିତି ଖୋସା ଖୁସି କରୁଛନ୍ତି କେମିତି ଘାସ ବାଛୁଛନ୍ତି ଗୋଟେ କରିକି ଟିକେ ଦେଖାନ୍ତୁ ବାଛି ଦେଇକରି ଏ ଗଛକୁ ଟିକେ ବାଛୁଛନ୍ତି ଆଜ୍ଞା ଏମିତି ବାଛି ଦେଲେ ଆଉ ଟିକେ ଗଛ ମୂଳଟା ଟିକେ ଫର୍ଚ୍ଚା ହବ ଆଜ୍ଞା ବାଛିକରି ଟିକେ ତାକୁ ଫର୍ଚ୍ଚା କରିଦେଲ ମାନେ ଗଛଟା ତାର ଅଲଗା ଇଏ ହବ ଆଉ ଦେଲେ ଆଉ ଟିକେ ଗଛଟା ତାର ହୃଷ୍ଟ ଫୁଷ୍ଟ ହବ ସଫା କରିଦେଲେ ଆପଣ ଖୁସେଇକି ତାକୁ ମାନେ ଯୋଉ ଘାସ ଥିଲା ତାକୁ ଭଲ ଭାବରେ ବାଛି ଦେଇଛନ୍ତି ଦେଖୁଛି ବହୁତ ବଢିଆ ସଫା ହେଇଛି ଖାଲି ବାଇଗଣ ଗଛ ହିଁ ରହିଛି ୟାପରେ ଆପଣ କ'ଣ କରିବେ ଏଇଆ ମନ୍ଦା କରିକିରି ତାର ପରେ ସାର ଦେଇତେ ହବ ଆଉ ଆଚ୍ଛା ଆପଣ ମନ୍ଦା କରିବେ ଗଛ ଚାରିପାଖରେ ମନ୍ଦା କରିକି ତାପରେ ସାର ଦେବେ ଆଚ୍ଛା କେମିତି ମାନେ କୋଉ ସାର ଆପଣ ଦେଉଛନ୍ତି ଡିଏପି ଆଉ ପଟାସ ଆଉ ଡିଏପି ପଟାସ ସାର ଦେଉଛନ୍ତି ଆଚ୍ଛା ଲଗେଇଲା ବେଳକୁ ଆପଣ ଦେଇନଥିଲେ ଲଗେଇଲା ବେଳକୁ ଦେଇନି ବର୍ତ୍ତମାନ କୁଡ଼ା କୁସା କରିକିରି ଦେବା ବୋଲିକିରି ଲଗେଇଲା ବେଳକୁ ତାହେଲେ ଆପଣ ସାର ଦେଇନଥିଲେ ନାଇଁ ଏବେ ସେଇ ସାର ଏବେ ସେଇ ସାରଟା ଦିଆ ହେଉଛି କେମିତି ଆପଣ ମନ୍ଦା କରୁଛନ୍ତି ଏଇ ଦେଖନ୍ତୁ ଏଇ ଦେଖନ୍ତୁ ଏଇ ଦେଖନ୍ତୁ ମନ୍ଦା କରୁଛି କରନ୍ତୁ ଆଚ୍ଛା ଗଛର କେତେ ଦୂରତାରେ ଆପଣ ମନ୍ଦା କରୁଛନ୍ତି 3 ଇଞ୍ଚରେ ମନ୍ଦା କରାହେଉଛି ଆଉ ତିନି ଇଞ୍ଚ ଦୂରତାରେ ଆପଣ ଗଛରୁ ମୂଳରୁ 3 ଇଞ୍ଚ ଦୂରତାରେ କରୁଛନ୍ତି ଆଜ୍ଞା ଆଚ୍ଛା ପାଖରେ କଲେ ବି ତ ମନ୍ଦା ପାଖରେ କଲେ ସାରଟା ତା ଚେରରେ ବାଜିବ ଆଚ୍ଛା ଆଉ ଗଛରେ ଝାଉଁଳି ପଡ଼ିବ ଆଚ୍ଛା ତାହେଲେ ମାନେ ପାଖରେ କଲେ ଯୋଉ ଚେରଟା ଅଛି ତା ପାଖରେ ଯୋଉ ସାରଟା ଦିଆ ହବ ସେଇଟା ଲାଗିଯିବ କହୁଛନ୍ତି ଆଉ ଲାଗିଗଲେ ଚେରଟା ନଷ୍ଟ ହେଇଯିବ ଗଛଟା ନଷ୍ଟ ହେଇଯିବ ଠିକ୍ ଅଛି ଏତିକରେ କରାହଉଛି ବାଇଗଣ ଗଛରେ କୋଡ଼ା ଖୋସା କରିବା ବେଳେ ଗଛଠାରୁ କେତେ ଦୂରତାରେ ମନ୍ଦା କରି ସାର ଦିଆଯାଏ ଗଛଠାରୁ 3 ଇଞ୍ଚ ଦୂରତାରେ ମନ୍ଦା କରି ସାର ଦିଆଯାଇଥାଏ
ତାହେଲେ ଏଠି ଆପଣ ଡିଏପି ଆଉ ପଟାସ ସାରକୁ ମିଶେଇ ଦେଇଛନ୍ତି? ଆଜ୍ଞା, ଏଠି ମିଶା ହେଇଛି ଆଉ ଏହାକୁ ଦେଇତେ ହେବ ଆଉ। ଆଚ୍ଛା, କେତେ ପରିମାଣରେ ଦେବେ ଗୋଟେ ଇଏରେ ଗଛ ପାଇଁ କେତେ ଦେଉଛନ୍ତି ସାର? 20-25 ଗ୍ରାମ ଏହାରୁ ଦେବି। ଆଚ୍ଛା, 20-25 ଗ୍ରାମ ସାର ଆପଣ ଏଇ ଗଛ ଗୋଟେ ଗଛ ପିଛା ଦେଉଛନ୍ତି? ଆଜ୍ଞା। ଆଚ୍ଛା ଦିଅନ୍ତୁ। ବାଇଗଣ ଗଛରେ କୋଡ଼ା ଖୋସା ସମୟରେ କେଉଁ କେଉଁ ସାର ଏବଂ ଗଛ ପ୍ରତି କେତେ ପରିମାଣରେ ସାର ଦିଆଯାଇଥାଏ? ଏହାର ଉତ୍ତରଟି ହେଲା, ବାଇଗଣ ଗଛରେ କୋଡ଼ା ଖୋସା ବେଳେ ଡିଏପି ଓ ପଟାସ ସାର ଗୋଟିଏ ଗଛ ପ୍ରତି 20-25 ଗ୍ରାମ ହିସାବରେ ଦିଆଯାଇଥାଏ। ଏଇ ଦେଖନ୍ତୁ, 20-25 ଗ୍ରାମ ଆଉ ସାର ଦେଉଛି। ଆଚ୍ଛା, ଗଛ ପିଛା ତାହେଲେ 20-25 ଗ୍ରାମ ଦେଉଛନ୍ତି? ଆଜ୍ଞା। ଦିଅନ୍ତୁ, କେମିତି ଦେଉଛନ୍ତି ଦେଖନ୍ତୁ। ତାହେଲେ ଏଇ ଆକାରରେ ଆପଣ ସାର ଦେଇକି ତାପରେ ମାଟି ଦବାଇ ଦେବେ, ଘୋଡ଼େଇବେନି? ଆଜ୍ଞା। ଏଇ ଦେଖନ୍ତୁ, ମାଟି ଘୋଡ଼ା ହେଉଛି। ଯା ହଉ, ଆପଣ କେମିତି ଆଜି ବାଇଗଣ କୋଡ଼ା ଖୋସା କରୁଛନ୍ତି, କେମିତି ଖୋସିଲେ ଯେଉଁ ଘାସ ହେଇଥିଲା ତାକୁ କେମିତି ଖୋସା ଖୋସି କରିକି ଯେଉଁ ବାଛିବା, ଘାସ ସଫା କଲେ, ତାପରେ ଗଛ ମୂଳରେ ଯେଉଁ ସାର ଦେଲେ, ନାଇଁ କି ବଢିଆ ଆକାରରେ ମନ୍ଦା କରିକି ତାକୁ ସାର ଦେଲେ, ଯେଉଁମାନେ ଏଇ ଯେଉଁ ବାଇଗଣ ଚାଷ କରୁଛନ୍ତି, ମାନେ ବିଭିନ୍ନ ଲୋକ ଚାଷ କରୁଛନ୍ତି, ବିଭିନ୍ନ ଚାଷୀ କରୁଛନ୍ତି, ଆଉ ତ ତାଙ୍କ ପାଇଁ କିଛି ଆପଣ କୁହ। ବାଇଗଣ ଗୋଟେ ଭଲ ଚାଷ, ଆଉ ଠିକ ଟାଇମରେ ଆଉ ତଳା ଠିକ ହେଇଥିବ, ଠିକ ଟାଇମରେ ନଗା କୁଡ଼ା ନଗେଇଲେ ଆଉ ତାକୁ ଠିକ କୁଡ଼ା କୁସା କଲେ ଗଛ ଭଲ ବଢ଼ିବ ଆଉ ଫୁଲ ଫଳ ଭଲ ହେବ, ଆଉ ତାକୁ ବିକ୍ରି କରିକି ଟିକେ ଲାଭଜନୀ ହେବ। ଯା ହଉ, ଆଜି ଆପଣ କେମିତି ବାଇଗଣ କୋଡ଼ା ଖୋସା କରୁଛନ୍ତି ତାକୁ କରିକି ଆମକୁ ଦେଖେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।